ପ୍ରାର୍ଥନା କରୁଛୁ 2 ମିନିଟ୍ ପାଇଁ। ସେ ଆଉ କିଏ ନୁହନ୍ତି, ଆମର ପିଲାଦିନ ସାଙ୍ଗ ଅନନ୍ତ ଆଉ ଦୁର୍ଗା, ଯିଏକି ଆଜି ସେ ଥିଲେ ଭାରି ଖୁସି ହେଇଥାନ୍ତେ, କିନ୍ତୁ ଭଗବାନଙ୍କର ବିଚିତ୍ର ଲୀଳା, ସେ ଆମଠୁ ଛାଡ଼ିକି ଚାଲିଯାଇଛନ୍ତି। ତ ଯେଉଁଠି ବି ସେ ଥାଆନ୍ତୁ, ଆମେ ଯେମିତି ମିସ୍ କରୁଛୁ ତାଙ୍କୁ ଆଜି, ସେମାନେ ଯଦି ପ୍ରକୃତରେ ଭଗବାନଙ୍କର କିଛି ରୂପରେ ଯଦି ସେମାନେ ବୁଡ଼ୁଥିବେ, ଆଜି ସାଙ୍ଗସାଥିମାନଙ୍କୁ ଦେଖିପାରୁଥିବେ, ଭଗବାନ ତାଙ୍କୁ ଆହୁରି ପୁଣି ଥରେ ଆମ ଗହଣକୁ ଆଣିବା ପାଇଁ, ମୋ ପୂର୍ବଜନ୍ମ ଯଦି ଥିବ ନେଇ ଆମ ପାଖରେ ଆଣିକି ପହଞ୍ଚିବା ପାଇଁ ପ୍ରାର୍ଥନା କରୁଛୁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା ନିର ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଲୁ। ତ ଆଉ ଲେଟ୍ କରିବାନି, ବର୍ତ୍ତମାନ କେକ୍ କାଟିବା। ତା ସହିତ ରାଜୁ ଆସିନାହାନ୍ତି, ରାଜୁଙ୍କୁ ୱେଟ୍ କରିଛୁ, ସେ କ୍ୟାମେରାରେ ଆସିଲେ ଫଟୋ ଉଠାଉଠି କରିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମାର ସ୍କିପ୍ କରିବେନି। ଏ ରାଜୁ ଗୁଡ଼ା ଫରେନ୍ରୁ ଆସୁଛନ୍ତି, ହେ ପେଟିଟାଣ ହରିଏ, ଏ ଅଶୋକ ଅଶୋକ ସେ ପେଟିଟା ହବ, ହେଇ ଆରେ ପେଟିଟା ଅଛି ବା, ଟିକେ ରହୁନ, ମୋତେ ଟିକେ ଛାଡ଼ୁନ, ମୋ ସାଙ୍ଗମାନଙ୍କ ପାଖକୁ ଯାଇ। ତୁମ ନାଁ କ'ଣ? ତୋ ନା ବିନ୍ଦୁ, ପ୍ରିୟଙ୍କା ସୁନ୍ଦରା କହୁନୁ, ରୋଲ ନମ୍ବର କେତେ ଥିଲା ରସମରେ? ତୋର ମନ ନାହିଁ, ଏ ଆମର ସାଙ୍ଗର ଭାଇ ଭାନୁ, ଏ ତ ଭଲ ନା କ'ଣ? ରଶ୍ମିତା ରାଉତ ରାୟ, ନାଇଁ ମିସ୍ ଭାନୁ, ଇଏ ଆମ ସାଙ୍ଗର ୱାଇଫ୍, ଇଏ ଆମ ସାଙ୍ଗର ୱାଇଫ୍, ଇଏ ସ୍ୱର୍ଣ୍ଣ, ତୋ ଭଲ ନା କ'ଣ କହିଦିଏ? ଭଲ ଲାଗୁଛି, ସାଙ୍ଗ ସେଥିପାଇଁ ଦେଖିଲୁ, କେମିତି ଲାଗୁଛି କହୁନୁ ର
تونا كونا شوكوتي تونا دارينو اون تونا سودا ميني باريكي بدري هيلوندو تونا كونا تاميني ستال تكون موك كونا كوتلنا مدام ياما مدام كيجانا كم تلاقي تونا تونا كونو ها تورا سندرا برتنا كن ديلو ها انا ستو কথা কয় জয়ন্তী ছাউ নানি নানি কেমতে লাগুছ আমি পিলা মানন সহিত আজি দেখালে কেন লাগুছ ভাই না বেস্তন্দি বহুত বহুত ধন্যবাদ ভাই নাঙ্গু যাও আসিলে আমরা কুনু মুনু পিলা মানে সব মানিনি আমা ম্যাডাম এই ম্যাডাম কো সঙ্গ ই আমো হজলা বেন্ড কো ওয়াইফি কো পৌঁছু জানি হ هاي هاي Stand up. Come here, boo. Go to the house. Come here. Come here. I see. No,
no, no, no. No, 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 no. No, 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 no. No, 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 no. No, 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 no. أصلًا منو؟ تا إثي أمرا فطر جافر سانغ أمرا راجكيش راجو تا سي تانكرات سكامة ساليشندي آتي لاترسي بونسلة تثبي جاو أسيكي بونسلة سبودو بودا غتا هاو تاسوتة جتة سو فطر دكوجندي سبودو سو كليك كوجندي بود بوديا كليك كوجندي بسلا كوجي سما سماستا خايبا كوجسليني खाइबर समते परसिबे आउ टिके संग साथी मन जते कथा वार्ता चले आले खाइले बले खाली फट ये मोरियु आसी न थिलु एने सब काम करे हला पुरै हां सुभाष सुभाष देखिलो तमा डार्लिंग एसलेनी की रविंद्रंग डार्लिंग एसलेनी ام من دخلت انا هي اجاكا هونيتا ها تكايدي انا نكايدي ها تكايدي ها تكايدي ها تكايدي ها تكايدي ها تكايدي ها تكايدي ها
ତ ଏଠି ଆମର ଆଗାମୀ ଏମ୍ ଏଲ୍ ଏ ବସିଛନ୍ତି ଏଠି ସମସ୍ତଙ୍କୁ ସମସ୍ତେ ଖାଇ ବସିକି ଇଏ ଗାଇଡ଼ କରୁଛନ୍ତି ଆଉ ତାଙ୍କର ଫଟୋ ବି ରହିଛି ତାଙ୍କର କ୍ଲିକ୍ କରୁଛନ୍ତି ଆମର ପିଲାଦିନ ସାଙ୍ଗ ଦୁର୍ଯ୍ୟୋଧନ ଏ ଯେତିକି ଖୁସିର ମୁହୂର୍ତ୍ତ ସେତିକି ଦୁଃଖର ମୁହୂର୍ତ୍ତ ବି ପୁଣି ବଞ୍ଚିଥିଲେ ଆର ବର୍ଷ ତ ଏଠି ସମସ୍ତେ ବାହାରିଲେ ଯିବା ପାଇଁ ଆଉ ଯେଉଁମାନେ ଦୂର ବାଟରୁ ଆସିଛନ୍ତି ସେମାନେ ଯିବେ ହେରି ଆଉ ଯେଉଁମାନେ ପାଖ ବାଟ ପୁଣି ତାଙ୍କୁ ଛାଡ଼ି ଦେଇକି ପୁଣି ଆସିବେ ଯିଏକି ପହଞ୍ଚିବେ ତ ଯାହା ହଉ ଏଇଟା ଶେଷ ମୁହୂର୍ତ୍ତ ଆପଣମାନେ ଜାଣନ୍ତି ମାନେ ଶେଷ ମୁହୂର୍ତ୍ତ ନହେଲେ ତ ପ୍ରତିବର୍ଷ ଆମର ଲାଗି ରହିବ ଯେତିକି ସକ୍ଷମ ପାରୁଛୁ ସେତିକି କରିପାରିବୁ କିନ୍ତୁ ସାଙ୍ଗସାଥିକି ଦେଖିବା 365 ଦିନରେ ଗୋଟେ ଦିନରେ ଦେଖିବା ଏହାପରେ ମାନେ ଯେତିକି ମାନେ ଖୁସି ଲାଗେ ଗଲାବେଳେ ସେତିକି ବହୁତ ଦୁଃଖ ଲାଗେ ତ ସ୍ମୃତି ସାଣ୍ଡୁଆକୁ ଯାଇକି ଆମେ କିଛି ସ୍ମୃତି ରଖିଦେଉ ଯାହା ଭିଡ଼ିଓ ଆଉ ଫଟୋ ମାଧ୍ୟମରେ ତ ସେଥିପାଇଁ ମୋତେ ଖୁସି ଲାଗେ ଏ ଯେଉଁ ବ୍ଲଗ୍ କରିବା ପାଇଁ ଯାହାକି ଗୋଟେ ବର୍ଷ ମଧ୍ୟ ବ୍ଲଗ୍ କରାଯାଇଥିଲା ଏ ବର୍ଷ ଫାଇନାଲି ଆମର ଗେଟ୍ ଟୁଗେଦର ପାର୍ଟି ଶେଷ ହୋଇଯାଇଛି କେମିତି ଲାଗିଲା ସେ ବାଜିଲା ମାହୋଲ କେମିତି ବହୁତ ଭଲ ଲାଗିଲା କିନ୍ତୁ ଆସିନଥିଲେ ମୋର ବହୁତ ମନ ଦୁଃଖ ଯେ ସମସ୍ତେ ଭଲ ଭଲ ମାଲ୍ ପାଇଛନ୍ତି ମୁଁ ପାଇନି ମୁଁ କିନ୍ତୁ ଆଶା ରଖେ ଆର ବର୍ଷ ଗୋଟେ ଭଲଟେ ମିଳିବ ଆର ବର୍ଷ ଯେମିତି ତୁମ ନିଜ ୱାଇଫ୍ କି ଆଣିକି ଆସିବା ଆମେ ଦେଖିବୁ ନିହାତି ମା ରାମଚଣ୍ଡୀ ଅଜି ଅଛନ୍ତି ସନ୍ଧ୍ୟାବେଳେ ଧୂପ ଚାଲିଛି ନିହାତି ଆର ବର୍ଷକୁ ହାତରୁ ଦୁଇ ହାତ ହେଇଯାଇଥିବ ଭିତରେ ହେଲା ତ ଆଜିର ବ୍ଲଗ୍ ଏଇଠି ରଖୁଛି ଆପଣମାନେ ଦେଶର ଭଲ ପାଇବେ କୁକୁଡ଼ା ନାଲି କୁକୁଡ଼ା ଆଉ ତାର ଇଏ ଥିବ ଯୋଉ କଣ ମକୁଟ ଥିବ ମକୁଟ କୁକୁଡ଼ା ନାଲି କୁକୁଡ଼ା ତିନିଆ ଦେବେ ମାଗଣାରେ ତ ତମ ରଜ ମୁକୁଟଟା ଆମକୁ ଦବ ଆଉ ଏଇଟା ପୁଣି କଣ ରଜ ମୁକୁଟ କଣ କିଏ ନହେଲେ ଶାଳୀ କହିବ ଆମ ମୁଣ୍ଡରେ ଯଦି ମୁକୁଟ ପିନ୍ଧେଇଦେବ ସମସ୍ତେ ଭଲରେ ଥିବେ ଏମିତି ଚାଲୁଥାଉ ମା ରାମଚଣ୍ଡୀଙ୍କର କୃପା ଆମ ଉପରେ ବର୍ଷିଥାଉ ପ୍ରତିବର୍ଷ ଆମେ ଏତିକି ଟାଇମ୍ରେ ଆସିକି ପହଞ୍ଚିବା ଆଉ ଏଠୁ ହଉ କି ଯୋଉଠି ହଉ ଆମେ ଗେଟ୍ ଟୁଗେଦର ପାର୍ଟି କରିବା ବଞ୍ଚିଥିଲା ଯାଏଁ ରିଙ୍କୁ ଥିଲା ପର୍ଯ୍ୟନ୍ତ ରିଙ୍କୁର ଏଇ ସବୁତକ ଚୁଟି ଧଳା ହେଲା ପର୍ଯ୍ୟନ୍ତ ଆମେ ମାନେ ଆସିକି ଉପସ୍ଥିତ ରହିବା ଏମିତି ନା କଣ କହୁଛୁ ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ ମାସରେ ଏମିତି ବନ୍ଧୁ ମିଳନ ରହୁ ଭଗବାନ ଆମକୁ ଏମିତି ଆଶୀର୍ବାଦ କରନ୍ତୁ ବେଶୀ କରି ରିଙ୍କୁ ପାଇଁ ଏ ଆଶୀର୍ବାଦ ଯାହାକି ସେ ଆଜି ସବୁ ପିଲାଙ୍କୁ ଏକଜୁଟ କରାଇ ଏ ବନ୍ଧୁ ମିଳନକୁ ସାଫଲ୍ୟ କରିଛି ଧନ୍ୟବାଦ ଥ୍ୟାଙ୍କ ୟୁ ସୋ ମଚ୍ ଏମିତି ଭଲ ପାଇବା ସବୁବେଳେ ରହିଥାଉ ସମସ୍ତଙ୍କ ପ୍ରତି ମୋ ପ୍ରତି ସମସ୍ତଙ୍କ ପ୍ରତି ରହିଥାଉ ରିକୁ ଆଇ ଲଭ୍ ୟୁ ଲଭ୍ ୟୁ ସୋ ମଚ୍